Hello everyone, welcome to Avivala CBSE classes. In this video, I will discuss the most probable Odia essays for Odisha Adarsh Vidyalaya CBSE Class 7 Annual Examination 2025-26. ଏଥିରେ ଓଡ଼ିଆ ରଚନା 13, 13ଟି ଡିସ୍କସ୍ କରିବା। ଏଥିରୁ ଗୋଟିଏ ନିଶ୍ଚିତ ଆସିବ। 24th March 2026ରେ ତୁମର ଓଡ଼ିଆ ଏକ୍ଜାମ୍ ଅଛି। ଏଇସବୁ ତୁମ ସିଲାବସ୍ ଅନୁସାରେ ଏଇ ଗୁଡ଼ାକ ନିଆଯାଇଛି, ଏଇ ଯେଉଁ ଟପିକ୍ ଗୁଡ଼ାକ ଏସେ ଲେଖିବା ପାଇଁ। ସ୍କ୍ରିନ୍ରେ ଏବେ ଯେଉଁ ସ୍ଲିଟର ସିଲାବସ୍ 2025-26ର ଏଇଟା ଦେଖୁଛ, କ୍ଲାସ୍ 7ର, ଏଥିରେ ଯେଉଁ ଯେଉଁ ଟପିକ୍ ଗୁଡ଼ାକ ଦିଆଯାଇଛି, ଅପ୍ରିଲ ଠାରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁଗୁଡ଼ାକ ଡିସ୍କସ୍ କରିବା। ଦେଖ, ରଚନା ଅଂଶୁଘାତ, ଉତ୍କଳ ଦିବସ ଅଛି। ଯେଉଁଗୁଡ଼ାକ ରେଡ଼୍ରେ ମୁଁ ଅଣ୍ଡରଲାଇନ୍ କରିଛି, ଏହିସବୁ ରଚନା ଗୁଡ଼ାକ ଆସିବା ଖୁବ୍ ସମ୍ଭାବନା ଅଛି। ଏଥିରୁ ନିଶ୍ଚିତ ଗୋଟିଏ ଆସିବ। ତେଣୁ ଏଇ ସବୁ ଗୁଡ଼ାକ ଏଇ ଭିଡ଼ିଓରେ ଅପଲୋଡ଼ କରାଯାଇଛି। କାଳେ ତୁମ ପାଖରେ ଏଇଗୁଡ଼ାକରୁ କେଉଁଟା ଯଦି ନଥିବ, ସେଥିପାଇଁ ମୁଁ ସବୁ ଗୁଡ଼ାକ ଦେଇଦେଇଛି ଏଥିରେ। ଲାଷ୍ଟ ଜାନୁଆରୀ ଦେଖ, ଜାନୁଆରୀ ରଚନା ସମ୍ବାଦପତ୍ର ଅଛି। ଆମେ ଏଇ ସମ୍ବାଦପତ୍ର ଠାରୁ ଆରମ୍ଭ କରିବା। ଏଆଡ଼ୁ କ୍ରମଶଃ ଧୀରେ ଧୀରେ ଉପରକୁ ଉପରକୁ ଏଇସବୁ ଗୁଡ଼ାକ କରି କରି ନେବା। ଫାଷ୍ଟ ଷ୍ଟାର୍ଟ କରିବା ସମ୍ବାଦପତ୍ରରୁ। ଏବେ ସ୍କ୍ରିନ୍ରେ ତୁମେ ଏଇଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖୁଛ। ଏଥିରେ ମୁଁ ତୁମକୁ କେତେ ୱାର୍ଡ଼ସରେ ଲେଖିବ, ସେଇଟା ଜଣାଇବା ପାଇଁ ଏଇଟା ଦେଖାଉଛି। ଦେଖ, ଘ ବିଭାଗରେ ତୁମର ଆସୁଛି, ଯେକୌଣସି ଗୋଟେ ବିଷୟ ରଚନା ଲେଖ 120 ୱାର୍ଡ଼ସ୍ ମଧ୍ୟରେ, 120 ଶବ୍ଦ ମଧ୍ୟରେ ଲେଖାଯାଇଛି। ତ ତୁମେ 120 ଶବ୍ଦକୁ ଦୃଷ୍ଟିରେ ରଖିବ ଏବଂ ସେ ଅନୁସାରେ ଲେଖିବ। ମୁଁ ଯାହା ଦେଇଛି, ଏଇସବୁ ଗୁଡ଼ାକ 120 ମଧ୍ୟରେ ଅଛି। ପ୍ରଥମେ ସମ୍ବାଦପତ୍ରରୁ ଆମେ ଆରମ୍ଭ କରିବା। ଜାନୁଆରୀ ମାସ ଦେଖ, ରଚନା ସମ୍ବାଦପତ୍ର ଅଛି ଜାନୁଆରୀରୁ। ତା ପୂର୍ବକୁ ପୁଣି ଧୀରେ ଧୀରେ ଡିସ୍କସ୍ କରି କରି ଯିବା ଡିସେମ୍ବର ଆଡ଼କୁ। ଏବେ ଆରମ୍ଭ କରିବା ସମ୍ବାଦପତ୍ର। ମାନେ ମନେ ରଖିବା, ପ୍ରଥମେ ସବୁ ରଚନା ଗୁଡ଼ାକ ଲେଖିଲା ବେଳେ ଉପକ୍ରମ ନିଶ୍ଚିତ ଲେଖିବ ଏବଂ ଶେଷରେ ଉପସଂହାର ନିଶ୍ଚିତ ଲେଖିବ। ମଝିରେ ବିଷୟବସ୍ତୁ ଯାହା, ସେଗୁଡ଼ାକ ଲେଖିନେବ। ତ ଏଇଟା 120 ୱାର୍ଡ଼ସ୍ ମଧ୍ୟରେ ଦିଆଯାଇଛି। ଷ୍ଟାର୍ଟ କରିବା ପ୍ରଥମେ ଉପକ୍ରମ, ଇଣ୍ଟ୍ରୋଡକ୍ସନରୁ। ଆଧୁନିକ ଯୁଗରେ ସମ୍ବାଦପତ୍ର ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ବିଶ୍ୱର କୋଣ ଅନୁକୋଣର ଖବର ଆମ ପାଖରେ ପହଞ୍ଚାଇଥାଏ। ସେଥିପାଇଁ ସମ୍ବାଦପତ୍ରକୁ ଜ୍ଞାନର ଭଣ୍ଡାର ବୋଲି କୁହାଯାଏ। ବାସ୍, ଏବେ ଇଣ୍ଟ୍ରୋଡକ୍ସନ୍ ହେଇଗଲା। ଏବେ ପ୍ରକାରଭେଦ, ମାନେ ଏଇ ସମ୍ବାଦପତ୍ରର ପ୍ରକାରଭେଦ ଓ ବିଷୟବସ୍ତୁ ଦେଖିବା। ଆମ ଦେଶରେ ଦୈନିକ, ସାପ୍ତାହିକ ଏବଂ ମାସିକ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ଏଥିରେ ଦେଶ ବିଦେଶର ରାଜନୀତି, ଖେଳକୁଦ, ଶିକ୍ଷା, ବିଜ୍ଞାନ, ବାଣିଜ୍ୟ ଏବଂ ସାମାଜିକ ଘଟଣାବଳୀ ସ୍ଥାନ ପାଇଥାଏ। ଏହା ସହିତ ସମ୍ପାଦକୀୟ ସ୍ତମ୍ଭ ଓ ଶିଶୁମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀ କାହାଣୀ ମଧ୍ୟ ପ୍ରକାଶ ପାଏ। ତାପରେ ଏହାର ଉପକାରିତା ଲେଖିବ। ସମ୍ବାଦପତ୍ର ପଢ଼ିବା ଦ୍ୱାରା ଆମର ସାଧାରଣ ଜ୍ଞାନ ବୃଦ୍ଧି ହୁଏ। ଏହା ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ସଦୃଶ କାମ କରେ। ଛାତ୍ରଛାତ୍ରୀମାନେ ପ୍ରତିଦିନ ସମ୍ବାଦପତ୍ର ପଢ଼ିଲେ ସେମାନଙ୍କର ଭାଷା ଜ୍ଞାନ ବଢ଼ିବା ସହ ଦେଶର ଚଳଣି ବିଷୟରେ ଜାଣିପାରନ୍ତି। ତାପରେ ଉପସଂହାର ବା ଶେଷ କଥା। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଟେଲିଭିଜନ ଓ ଇଣ୍ଟରନେଟ୍ ଯୁଗରେ ମଧ୍ୟ ସମ୍ବାଦପତ୍ରର ଗୁରୁତ୍ୱ କମିନାହିଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ଏହାକୁ ପଢ଼ିବାକୁ ନିଜର ଅଭ୍ୟାସରେ ପରିଣତ କରିବା ଉଚିତ। ତାପରେ ଏବେ ଦେଖିବା ଶୀତ ଋତୁ। ତା ପ୍ରିଭିୟସ୍ ମନ୍ଥରେ ଥିଲା, ଡିସେମ୍ବର ମାସରେ ଶୀତ ଋତୁ ଆରମ୍ଭ କରିବା। ଏଥିରେ ମଧ୍ୟ ସେମିତି ଉପକ୍ରମ, ପ୍ରକୃତିର ଶୋଭା ଦେଖିବା, ତା ସହିତ ଉପକାରିତା ଆଉ ପର୍ବପର୍ବାଣୀ ଦେଖିବା ଶୀତ ଋତୁରେ ଏବଂ ଶେଷ କଥା ସେଟା ହେଉଛି ଉପସଂହାର। ପ୍ରଥମେ ଉପକ୍ରମ। ଷଡ଼ ଋତୁ ମଧ୍ୟରେ ଶୀତ ଋତୁ ଅନ୍ୟତମ। ହେମନ୍ତ ଓ ଶିଶିର ଋତୁକୁ ନେଇ ଶୀତର ଆଗମନ ହୁଏ। ସାଧାରଣତଃ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି ଋତୁ ଅନୁଭୂତ ହୁଏ। ଏହି ସମୟରେ ଉତ୍ତର ଦିଗରୁ ପବନ ବହେ ଏବଂ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ତାପରେ ପ୍ରକୃତିର ଶୋଭା। ଶୀତ ଋତୁରେ ପ୍ରକୃତି ଅତି ମନୋରମ ଦେଖାଯାଏ। ସକାଳୁ ଚତୁର୍ଦିଗ କୁହୁଡ଼ିରେ ଘେରିଯାଏ। ଘାସ ପତ୍ର ଉପରେ ଶିଶିର ଟୋପା ମୁକ୍ତା ପରି ଝଲସି ଉଠେ। ଏହି ଋତୁରେ ଗେଣ୍ଡୁ, ସେବତୀ ଓ ଡାଲିଆ ପରି ରଙ୍ଗ ବେରଙ୍ଗର ଫୁଲ ବଗିଚାରେ ହସି ଉଠେ। ଚାଷୀମାନେ ଏହି ସମୟରେ ନୂଆ ଧାନ ଅମଳ କରି ଖୁସି ହୁଅନ୍ତି। ତାପରେ ଲେଖିବା ଉପକାରିତା ଓ ପର୍ବପର୍ବାଣୀ। ଏହି ଋତୁରେ ବିଭିନ୍ନ ପ୍ରକାରର ଫଳ ଓ ପନିପରିବା ପ୍ରଚୁର ପରିମାଣରେ ମିଳେ। ମାଣବସା ଗୁରୁବାର, ପ୍ରଥମାଷ୍ଟମୀ, ବଡ଼ଦିନ ଏବଂ ମକର ସଂକ୍ରାନ୍ତି ପରି ପର୍ବ ଏହି ସମୟରେ ପାଳିତ ହୁଏ। ଶୀତ ଋତୁ ପରିଭ୍ରମଣ ଓ ବଣଭୋଜି ପାଇଁ ସବୁଠାରୁ ଉପଯୁକ୍ତ ସମୟ। ତାପରେ ଲେଖିବା ଉପସଂହାର। ଶୀତ ଋତୁ କଷ୍ଟଦାୟକ ହେଲେ ମଧ୍ୟ ଏହାର ଅନେକ ଉପକାରିତା ଅଛି। ଗରିବ ଲୋକଙ୍କ ପାଇଁ ଶୀତ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ଋତୁ ଅତି ଲାଭଦାୟକ। ଏହା ଏକ ଶାନ୍ତି ଓ ଉଲ୍ଲାସର ଋତୁ। ତାପରେ ଦେଖିବା ରଚନା ଦୀପାବଳି। ଏହାକୁ ମଧ୍ୟ ସେଇ 120ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ପ୍ରଥମେ ଉପକ୍ରମ। ଭାରତ ହେଉଛି ପର୍ବପର୍ବାଣୀର ଦେଶ। ଏହି ପର୍ବଗୁଡ଼ିକ ମଧ୍ୟରେ ଦୀପାବଳି ଅନ୍ୟତମ। ଏହାକୁ ଆଲୋକର ପର୍ବ ବୋଲି କୁହାଯାଏ। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଏହି ପର୍ବ ଅତି ଆଡ଼ମ୍ବରରେ ପାଳିତ ହୁଏ। ତାପରେ ଲେଖିବା ପାଳନର କାରଣ। ପୌରାଣିକ କଥା ଅନୁସାରେ ଏହି ଦିନ ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ। ତାଙ୍କର ସ୍ୱାଗତ ପାଇଁ ଅଯୋଧ୍ୟାବାସୀ ଘିଅ ଦୀପ ଜାଳି ପୁରପଲ୍ଲୀକୁ ଆଲୋକିତ କରିଥିଲେ। ସେହିଦିନଠାରୁ ଏହି ପର୍ବ ପାଳନ କରାଯାଉଛି। ତାପରେ ଉତ୍ସବର ଶୋଭା ଲେଖିବା। ଦୀପାବଳି ଦିନ ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି, ଘରଦ୍ୱାର ସଫାସୁତୁରା କରି ରଙ୍ଗୋଲି ଓ ଝୋଟିରେ ସଜାନ୍ତି। ସନ୍ଧ୍ୟା ସମୟରେ ଘରେ ଘରେ ଦୀପ ଓ ମହମବତୀ ଜଳାଯାଏ। ପିଲାମାନେ ବାଣ ଫୁଟେଇ ଓ ମିଠା ଖାଇ ବହୁତ ଖୁସି ହୁଅନ୍ତି। ଓଡ଼ିଶାରେ ଏହି ଦିନ ପୟା ଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡାକ ପରମ୍ପରା ଅନୁଷ୍ଠିତ ହୁଏ। ତାପରେ ଉପସଂହାର। ଦୀପାବଳି ଅନ୍ଧାର ଉପରେ ଆଲୋକର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ। ଏହା ଆମକୁ ସମାଜରେ ଭ୍ରାତୃଭାବ ଓ ଏକତା ବଜାୟ ରଖିବାକୁ ଶିକ୍ଷା ଦିଏ। ତେବେ ବାଣ ଫୁଟାଇବା ସମୟରେ ପରିବେଶ ପ୍ରଦୂଷଣ ପ୍ରତି ଆମେ ସତର୍କ ରହିବା ଉଚିତ। ତାପରେ ନେକ୍ସଟ ରଚନା ଦେଖିବା, ମୋ ଜୀବନର ଲକ୍ଷ୍ୟ। ପ୍ରଥମେ ଉପକ୍ରମ ଦେଖିବା। ପ୍ରତ୍ୟେକ ମଣିଷ ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଆବଶ୍ୟକ। ବିନା ଲକ୍ଷ୍ୟରେ ଜୀବନ ଏକ ମଙ୍ଗ ନଥିବା ଡଙ୍ଗା ସଦୃଶ। ଲକ୍ଷ୍ୟ ହିଁ ମଣିଷକୁ ପରିଶ୍ରମ କରିବା ପାଇଁ ପ୍ରେରଣା ଦିଏ। ମୋ ଜୀବନର ମୁଖ୍ୟ ଲକ୍ଷ୍ୟ ହେଉଛି ଜଣେ ଆଦର୍ଶ ଶିକ୍ଷକ ହେବା। କାରଣ ମାନେ ତୁମେ କାହିଁକି ଶିକ୍ଷକ ହେବା ପାଇଁ ଚାହୁଁଛ ଏଠି ଲେଖିବ। ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ଜଣେ ଶିକ୍ଷକ ହିଁ ଦେଶର ଭବିଷ୍ୟତ ତଥା ଉତ୍ତମ ନାଗରିକ ଗଠନ କରିପାରନ୍ତି। ଆମ ଓଡ଼ିଶାର ଅନେକ ଗ୍ରାମାଞ୍ଚଳରେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇପାରୁନାହାନ୍ତି। ସେମାନଙ୍କ ମନରେ ଜ୍ଞାନର ଆଲୋକ ଜାଳିବା ପାଇଁ ମୁଁ ଶିକ୍ଷକତାକୁ ଶ୍ରେଷ୍ଠ ବୃତ୍ତି ଭାବରେ ବାଛିଛି। ତାପରେ ଦେଖିବା ଲକ୍ଷ୍ୟ ପୂରଣ ପାଇଁ ପ୍ରସ୍ତୁତି। ମୋର ଏହି ସ୍ୱପ୍ନକୁ ସଫଳ କରିବା ପାଇଁ ମୁଁ ଏବେଠାରୁ ମନ ଧ୍ୟାନ ଦେଇ ପାଠ ପଢ଼ୁଛି। ମୁଁ ସମସ୍ତ ବିଷୟରେ ଦକ୍ଷତା ହାସଲ କରିବା ସହ ଉତ୍ତମ ଚରିତ୍ର ଗଠନ କରିବାକୁ ଚେଷ୍ଟା କରୁଛି। ଜଣେ ଭଲ ଶିକ୍ଷକ ହେବା ପାଇଁ ଧୈର୍ଯ୍ୟ ଏବଂ ଜ୍ଞାନର ଆବଶ୍ୟକତା ଅଛି, ଯାହା ମୁଁ ଶିକ୍ଷକମାନଙ୍କ ଠାରୁ ଶିଖୁଛି। ତାପରେ ଦେଖିବା ଉପସଂହାର। ଲକ୍ଷ୍ୟ ସ୍ଥିର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାକୁ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବା ସେତିକି ଜରୁରୀ। ମୁଁ ଦେଶ ଓ ସମାଜର ସେବା କରିବାକୁ ଚାହେଁ। ଯଦି ମୁଁ ଜଣେ ଭଲ ଶିକ୍ଷକ ହୋଇ କିଛି ପିଲାଙ୍କ ଜୀବନ ଗଢ଼ିପାରିବି, ତେବେ ମୋ ଜୀବନ ସାର୍ଥକ ହେବ। ପରବର୍ତ୍ତୀ ରଚନା ଦେଖିବା, ମୋ ବିଦ୍ୟାଳୟ। ପିଲାମାନେ, ତୁମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛ, ସେଥିପାଇଁ ଏହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ହିଁ ବନାଯାଇଛି। ତୁମେ ପ୍ରଥମେ ଉପକ୍ରମରେ ଲେଖିବ, ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର। ଏହା ଆମ ଜୀବନ ଗଠନର ପ୍ରଧାନ କ୍ଷେତ୍ର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼େ। ମୋ ବିଦ୍ୟାଳୟ ମୋର ଅତି ପ୍ରିୟ ଏବଂ ଏହା ମୋ ପାଇଁ ଏକ ଦ୍ୱିତୀୟ ଘର ସଦୃଶ। ତାପରେ ଅବସ୍ଥିତି ଆଉ ଗଠନ ଲେଖିବ। ମୋ ବିଦ୍ୟାଳୟର ପରିବେଶ ଅତି ମନୋରମ। ଏହାର କୋଠାବାଡ଼ି ବେଶ ବଡ଼ ଏବଂ ପ୍ରଶସ୍ତ। ଏଠାରେ ଅନେକ ଶ୍ରେଣୀଗୃହ ସହିତ ଏକ ବଡ଼ ଖେଳ ପଡ଼ିଆ, ସୁନ୍ଦର ବଗିଚା, ବିଜ୍ଞାନାଗାର ଏବଂ ଏକ ପାଠାଗାର ରହିଛି। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ଥିବା ସବୁଜ ଗଛଲତା ମନକୁ ଶାନ୍ତି ଦିଏ। ତାପରେ ହେଡ଼ିଂ ଲେଖିବ, ଶିକ୍ଷା ଓ ଶୃଙ୍ଖଳା। ଆମ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅତି ସ୍ନେହୀ ଏବଂ ଜ୍ଞାନୀ। ସେମାନେ ଆମକୁ ଅତି ସରଳ ଭାବରେ ପାଠ ପଢ଼ାନ୍ତି। ବିଦ୍ୟାଳୟରେ ଶିକ୍ଷା ସହିତ ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଆମେ ସମସ୍ତେ ପ୍ରତିଦିନ ପ୍ରାର୍ଥନା ସଭାରେ ଯୋଗ ଦେଉ ଏବଂ ମିଳିମିଶି ପାଠ ପଢ଼ୁ। ପାଠ ବ୍ୟତୀତ ଖେଳକୁଦ, ନାଚ ଓ ଗୀତରେ ମଧ୍ୟ ଆମେ ଭାଗ ନେଉ। ତାପରେ ଲେଖିବ ଉପସଂହାର। ମୋ ବିଦ୍ୟାଳୟ ମୋତେ ଜଣେ ଭଲ ମଣିଷ ହେବାକୁ ଶିକ୍ଷା ଦିଏ। ଏଠାରେ ମୁଁ ସାଙ୍ଗମାନଙ୍କ ସହ ଅନେକ ଖୁସିର ସମୟ ବିତାଇଥାଏ। ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲ ପାଏ ଏବଂ ଏହାର ଗୌରବ ବୃଦ୍ଧି କରିବାକୁ ସର୍ବଦା ଚେଷ୍ଟା କରିବି। ପରବର୍ତ୍ତୀ ରଚନା, ବୃକ୍ଷର ଉପକାରିତା। ପ୍ରଥମେ ଉପକ୍ରମ। ବୃକ୍ଷ ଆମ ପ୍ରକୃତିର ଅମୂଲ୍ୟ ସମ୍ପଦ। ଏହା ବିନା ପୃଥିବୀରେ ଜୀବଜଗତର କଳ୍ପନା କରାଯାଇପାରିବ ନାହିଁ। ବୃକ୍ଷଲତା ଗୁଡ଼ିକ ଆମର ପରମ ବନ୍ଧୁ, କାରଣ ସେମାନେ ନିଜେ କଷ୍ଟ ସହି ଅନ୍ୟମାନଙ୍କୁ ସୁଖ ଓ ସୁବିଧା ପ୍ରଦାନ କରନ୍ତି। ମୁଖ୍ୟ ଉପକାରିତା। ବୃକ୍ଷର ଉପକାରିତା ଅକଳନୀୟ। ଏହା ଆମକୁ ଅମ୍ଳଜାନ ପ୍ରଦାନ କରେ ଏବଂ ବାୟୁମଣ୍ଡଳରୁ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ପରିବେଶକୁ ନିର୍ମଳ ରଖେ। ବୃକ୍ଷ ଆମକୁ ଫଳ, ଫୁଲ, ଖାଦ୍ୟ ଏବଂ ଜଳାଶୟରୁ ବାଷ୍ପୀକରଣ ରୋକିବାରେ ସାହାଯ୍ୟ କରି ବର୍ଷା କରାଏ। ଘର ତିଆରି ପାଇଁ ଏବଂ ଆସବାବପତ୍ର ପାଇଁ ଆମେ ବୃକ୍ଷରୁ କାଠ ପାଇଥାଉ। ଅନେକ ବୃକ୍ଷରୁ ମୂଲ୍ୟବାନ ଔଷଧ ମଧ୍ୟ ପ୍ରସ୍ତୁତ କରାଯାଏ। ପରିବେଶ ସୁରକ୍ଷା। ବୃକ୍ଷ ମୃତ୍ତିକା କ୍ଷୟ ରୋକିବାରେ ଏବଂ ବନ୍ୟା ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଏହା ପଶୁପକ୍ଷୀମାନଙ୍କୁ ଆଶ୍ରୟ ପ୍ରଦାନ କରେ। ଗଛ ଥିଲେ ହିଁ ପୃଥିବୀ ସବୁଜ ସୁନ୍ଦର ଦେଖାଯାଏ ଏବଂ ଜଳବାୟୁ ସନ୍ତୁଳିତ ରହେ। ତାପରେ ଉପସଂହାର। ଆଜିକାଲି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଉଛି, ଯାହାଫଳରେ ପୃଥିବୀର ତାପମାତ୍ରା ବଢ଼ୁଛି। ଏହାର ସମାଧାନ ପାଇଁ ଆମେ ସମସ୍ତେ ବୃକ୍ଷରୋପଣକୁ ଏକ ଆନ୍ଦୋଳନ ଭାବେ ଗ୍ରହଣ କରିନେବା ଉଚିତ। ଗଛଟିଏ ଲଗାନ୍ତୁ, ଜୀବନଟିଏ ବଞ୍ଚାନ୍ତୁ, ଏହି ବାର୍ତ୍ତାକୁ ଆମେ ସମସ୍ତେ ମନେ ରଖିବା ଦରକାର। ପରବର୍ତ୍ତୀ ରଚନା, ଓଡ଼ିଶାର ପ୍ରାକୃତିକ ସମ୍ପଦ। ପ୍ରଥମେ ଉପକ୍ରମ। ଆମ ପ୍ରିୟ ଓଡ଼ିଶା ଏକ ସମୃଦ୍ଧଶାଳୀ ରାଜ୍ୟ। ପ୍ରକୃତି ମା ଓଡ଼ିଶାକୁ ଉଭୟ ରୂପ ଓ ବିଭବରେ ଭରି ଦେଇଛି। ଏହାର ମାଟି ତଳେ ଓ ମାଟି ଉପରେ ଥିବା ବିଭିନ୍ନ ଉପାଦାନ ଯାହା ମଣିଷର କାର୍ଯ୍ୟରେ ଲାଗେ, ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଖଣିଜ ସମ୍ପଦ। ଓଡ଼ିଶା ହେଉଛି ଭାରତର ଖଣିଜ ଭଣ୍ଡାର। ଆମ ରାଜ୍ୟରେ ପ୍ରଚୁର ପରିମାଣରେ ଲୁହାପଥର, କୋଇଲା, ମାଙ୍ଗାନିଜ୍, କ୍ରୋମାଇଟ୍ ଏବଂ ବକ୍ସାଇଟ୍ ମିଳିଥାଏ। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଯାଜପୁର ଭଳି ଜିଲ୍ଲାଗୁଡ଼ିକ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଏହି ଖଣିଜ ଦ୍ରବ୍ୟଗୁଡ଼ିକ ଆମର ଶିଳ୍ପ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ମାନେ ଏଇଟା ତୁମେ ବୁଝିବା ପାଇଁ ଏଠି ପିକ୍ଚରଟା ଦିଆଯାଇଛି। ରଚନାରେ ଏଇଟା କିଛି ବନେଇବା ଆବଶ୍ୟକ ନାହିଁ। ଏବେ ହେଡ଼ିଂ ଦେବ, ବନ୍ୟ ଓ ଜଳ ସମ୍ପଦ। ଏଥିରେ ଲେଖିବ, ଓଡ଼ିଶାରେ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି। ଶାଳ, ଶିଶୁ, ପିଆଶାଳ ପରି ମୂଲ୍ୟବାନ ଗଛ ସହ ଜଙ୍ଗଲରୁ ଆମେ ମହୁ, ଝୁଣା ଓ ବିଭିନ୍ନ ଔଷଧୀୟ ଗଛ ପାଇଥାଉ। ସେହିପରି ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଭଳି ନଦୀଗୁଡ଼ିକ ଆମର ଜଳ ସମ୍ପଦର ମୁଖ୍ୟ ଉତ୍ସ। ହୀରାକୁଦ ପରି ବଡ଼ ବନ୍ଧ ଯୋଗୁଁ ଚାଷ କାର୍ଯ୍ୟ ଓ ବିଦ୍ୟୁତ ଉତ୍ପାଦନ ସହଜ ହେଉଛି। ତାପରେ ଲେଖିବା ସାମୁଦ୍ରିକ ସମ୍ପଦ। ଓଡ଼ିଶାର ଦୀର୍ଘ ସମୁଦ୍ର ଉପକୂଳ ରହିଛି। ଚିଲିକା ହ୍ରଦ ଏବଂ ବଙ୍ଗୋପସାଗର ଆମକୁ ପ୍ରଚୁର ପରିମାଣରେ ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଦ୍ରବ୍ୟ ପ୍ରଦାନ କରନ୍ତି। ଏହା ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବିକା ନିର୍ବାହର ମାଧ୍ୟମ। ତାପରେ ଲେଖିବା ଉପସଂହାର। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଧନୀ ହେଲେ ମଧ୍ୟ ଏହାର ସଠିକ୍ ବିନିଯୋଗ ଆବଶ୍ୟକ। ଆମେ ଏହି ସମ୍ପଦ ଗୁଡ଼ିକର ଅପଚୟ ନ କରି ସେଗୁଡ଼ିକର ସୁରକ୍ଷା କରିବା ଉଚିତ। ପ୍ରାକୃତିକ ସମ୍ପଦର ସୁରକ୍ଷା ହେଲେ ହିଁ ଓଡ଼ିଶାର ଉନ୍ନତି ସମ୍ଭବ ହେବ। ପରବର୍ତ୍ତୀ ରଚନା, ମୋର ପ୍ରିୟ ଶିକ୍ଷକ କିମ୍ବା ତୁମର ପ୍ରିୟ ଶିକ୍ଷକ ଏଇଟା ଥିବ। ତୁମେ ଏମିତି ଲେଖିବ। ପ୍ରଥମେ ଉପକ୍ରମ। ଶିକ୍ଷାଦାନ ଏକ ମହାନ ବୃତ୍ତି ଏବଂ ଶିକ୍ଷକମାନେ ହେଉଛନ୍ତି ଜାତିର ଗଠନକାରୀ। ମୋ ବିଦ୍ୟାଳୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନଙ୍କୁ ମୁଁ ସମ୍ମାନ କରେ। କିନ୍ତୁ ସେମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ, ପିଲାମାନେ, ଏଠାରେ ତୁମ ପ୍ରିୟ ଶିକ୍ଷକଙ୍କ ନାମ ଲେଖିବ, ହେଉଛନ୍ତି ମୋର ସବୁଠାରୁ ପ୍ରିୟ ଶିକ୍ଷକ। ତାପରେ ଗୁଣାବଳୀ ଲେଖିବ। ମୋର ପ୍ରିୟ ଶିକ୍ଷକ ଜଣେ ଅତି ସ୍ନେହୀ, ଧୈର୍ଯ୍ୟବାନ ଏବଂ ଶୃଙ୍ଖଳିତ ବ୍ୟକ୍ତି। ସେ ଆମକୁ ଓଡ଼ିଆ ଓ ଗଣିତ ପରି କଠିନ ବିଷୟଗୁଡ଼ିକୁ ଅତି ସହଜରେ ବୁଝାଇ ଦିଅନ୍ତି। ତାଙ୍କର ପଢ଼ାଇବା ଶୈଳୀ ଅତି ଚମତ୍କାର। ସେ କେବଳ ପାଠ ପଢ଼ାନ୍ତି ନାହିଁ, ବରଂ ଆମକୁ ବିଭିନ୍ନ ମନୋରଞ୍ଜନଧର୍ମୀ କାହାଣୀ ଶୁଣାଇ ବିଷୟବସ୍ତୁ ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରନ୍ତି। ନେକ୍ସଟ ହେଡ଼ିଂ ଦେବା, ଆଦର୍ଶ ବ୍ୟକ୍ତିତ୍ୱ। ସେ ସବୁବେଳେ ସମୟାନୁବର୍ତ୍ତୀ ଏବଂ ପରିଷ୍କାର ପରିଚ୍ଛନ୍ନ ରହନ୍ତି। ପାଠ ବ୍ୟତୀତ ସେ ଆମକୁ ଉତ୍ତମ ଚରିତ୍ର ଗଠନ ଏବଂ ପରୋପକାର କରିବା ପାଇଁ ଶିକ୍ଷା ଦିଅନ୍ତି। ଯଦି କୌଣସି ଛାତ୍ର ପାଠ ପଢ଼ିବା, ପାଠ ବୁଝିବାରେ ଅସୁବିଧା ଅନୁଭବ କରେ, ସେ ତାଙ୍କୁ ବାରମ୍ବାର ବୁଝାଇବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସେ ଆମର ଜଣେ ଭଲ ବନ୍ଧୁ ଓ ପଥ ପ୍ରଦର୍ଶକ ସଦୃଶ। ତାପରେ ଉପସଂହାର। ଜଣେ ଆଦର୍ଶ ଶିକ୍ଷକଙ୍କ ପାଖରେ ଯେଉଁ ସବୁ ଗୁଣ ରହିବା କଥା, ତାହା ମୋର ପ୍ରିୟ ଶିକ୍ଷକଙ୍କ ପାଖରେ ରହିଛି। ମୁଁ ତାଙ୍କୁ ବହୁତ ଶ୍ରଦ୍ଧା ଓ ଭକ୍ତି କରେ। ମୁଁ ବଡ଼ ହୋଇ ତାଙ୍କ ପରି ଜଣେ ଭଲ ମଣିଷ ଏବଂ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ହେବାକୁ ଚାହେଁ। ତାପରେ ଏବେ ଦେଖିବା, ଏଇଟା ତୁମର ସିଲାବସ୍ଟାକୁ ଏଠି ଇନସର୍ଟ କରି ଦିଆଯାଇଛି। ହାଫ୍ ଇୟର୍ଲିର ସରିଯାଇଛି, ଏବେ ହାଫ୍ ଇୟର୍ଲି ପର ପର୍ଯ୍ୟନ୍ତ ସରିଛି। ଏବେ ହାଫ୍ ଇୟର୍ଲିର ପୂର୍ବ ଗୁଡ଼ାକ ଆମେ ଆଲୋଚନା କରୁଛନ୍ତି। ତା ପରବର୍ତ୍ତୀ ଏବେ ରଚନା ଆମେ ଆଲୋଚନା କରିବା, ମୋର ପ୍ରିୟ ଖେଳ ବା ତୁମର ପ୍ରିୟ ଖେଳ ଏଥିରେ ଥିବ। ତୁମେ ଲେଖିବ ଉପକ୍ରମରେ, ଖେଳକୁଦ ଶରୀର ଓ ମନକୁ ସୁସ୍ଥ ରଖିବାର ଏକ ସହଜ ମାଧ୍ୟମ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ବାସ କରେ। ପୃଥିବୀରେ ଅନେକ ପ୍ରକାରର ଖେଳ ରହିଛି, କିନ୍ତୁ ସେମାନଙ୍କ ମଧ୍ୟରୁ କ୍ରିକେଟ୍ ହେଉଛି ମୋର ସବୁଠାରୁ ପ୍ରିୟ ଖେଳ। ତାପରେ ଖେଳିବାର ପ୍ରଣାଳୀ। କ୍ରିକେଟ୍ ଏକ ବାହ୍ୟ କ୍ରୀଡ଼ା ବା ଆଉଟଡୋର୍ ଗେମ୍। ଏହି ଖେଳ ଦୁଇଟି ଦଳ ମଧ୍ୟରେ ଖେଳାଯାଏ। ପ୍ରତ୍ୟେକ ଦଳରେ 11 ଜଣ ଲେଖାଏଁ ଖେଳାଳି ଥାଆନ୍ତି। ଏଥିରେ ବ୍ୟାଟ୍, ବଲ୍ ଏବଂ ଷ୍ଟମ୍ପର ବ୍ୟବହାର କରାଯାଏ। ଜଣେ ଅମ୍ପାୟାର ଖେଳକୁ ପରିଚାଳନା କରନ୍ତି। ପଡ଼ିଆ ମଝିରେ ଥିବା ପିଚ୍ରେ ବ୍ୟାଟ୍ସମ୍ୟାନ୍ ରନ୍ ସଂଗ୍ରହ କରନ୍ତି ଏବଂ ବୋଲର ବଲ୍ ପକାଇ ତାଙ୍କୁ ଆଉଟ୍ କରିବାକୁ ଚେଷ୍ଟା କରନ୍ତି। ଏହାର ଉପକାରିତା ଲେଖିବ। କ୍ରିକେଟ୍ ଖେଳିବା ଦ୍ୱାରା ଶରୀରର ବ୍ୟାୟାମ ହୁଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ହୁଏ। ଏହି ଖେଳ ଆମକୁ ସମୟାନୁବର୍ତ୍ତିତା, ଶୃଙ୍ଖଳା ଏବଂ ମିଳିମିଶି କାମ କରିବାର ଶିକ୍ଷା ଦିଏ। ଏହା ମନରେ ଏକାଗ୍ରତା ଓ ସାହସ ବୃଦ୍ଧି କରେ। ଟିମ୍ରେ ଖେଳିବା ଦ୍ୱାରା ଭ୍ରାତୃଭାବ ବୃଦ୍ଧି ପାଏ। ତାପରେ ଉପସଂହାର। ମୁଁ ପ୍ରତିଦିନ ସନ୍ଧ୍ୟା ସମୟରେ ମୋର ସାଙ୍ଗମାନଙ୍କ ସହ କ୍ରିକେଟ୍ ଖେଳେ। ଏହା ମୋତେ ବହୁତ ଆନନ୍ଦ ଦିଏ। ପାଠପଢ଼ା ସହିତ ଖେଳକୁଦ ମଧ୍ୟ ଜୀବନରେ ଅତି ଜରୁରୀ। ତେଣୁ ପ୍ରତ୍ୟେକ ଛାତ୍ର କିଛି ନା କିଛି ଖେଳରେ ଅଂଶଗ୍ରହଣ କରିବା ଉଚିତ। ମାନେ ଏଠାରେ ତୁମକୁ ଷ୍ଟୁଡେଣ୍ଟସ୍ ଟିପ୍ସ ଦିଆଯାଇଛି। କି ଫ୍ଲେକ୍ସିବିଲିଟି। ଯଦି କୌଣସି ପିଲାଙ୍କର ପ୍ରିୟ ଖେଳ ଫୁଟବଲ କିମ୍ବା କବାଡ଼ି, ସେମାନେ କ୍ରିକେଟ୍ ସ୍ଥାନରେ ସେହି ଖେଳର ନାମ ଲେଖିପାରିବେ। ଏବେ ଆମେ କ୍ରିକେଟ୍ ବିଷୟରେ ଦେଖିଲେ, ତୁମର ଯଦି ଫୁଟବଲ ହେଇଥିବ କିମ୍ବା କବାଡ଼ି ହେଇଥିବ, ତାହେଲେ ସେଇଟା ଉଲ୍ଲେଖ କରିବ। ଏଠାରେ ଭୋକାବୁଲାରୀ ତୁମର, ତୁମେ ଯେହେତୁ ଇଂଲିଶ ମିଡ଼ିୟମରେ ପଢ଼ୁଛ, ତେଣୁ କେତେକ ଓଡ଼ିଆ ଶବ୍ଦ ହୁଏତ ତୁମକୁ କଠିନ ଲାଗିପାରେ। ତେଣୁ ସମୟାନୁବର୍ତ୍ତିତା ଅର୍ଥ, ଏହାକୁ ଇଂଲିଶରେ ପଙ୍କ୍ଚୁଆଲିଟି କୁହାଯାଏ, ବୁଝିଯିବ। ଏକାଗ୍ରତାକୁ କନସେନ୍ଟ୍ରେସନ୍ କୁହାଯାଏ। ଭ୍ରାତୃଭାବକୁ ବ୍ରଦରହୁଡ଼ କୁହାଯାଏ। Word count 125 words ଅଛି। ତ 120 ଭିତରେ ଲେଖିବା ପାଇଁ କୁହାଯାଇଛି, ତେଣୁ 120 25 ଭିତରେ ଲେଖିବ। ପରବର୍ତ୍ତୀ ରଚନା ଆଲୋଚନା କରିବା, ପରିବେଶ ସୁରକ୍ଷା। ପ୍ରଥମେ ଉପକ୍ରମ ଲେଖିବ। ଆମ ଚତୁଃପାର୍ଶ୍ୱରେ ଥିବା ଜଳ, ସ୍ଥଳ, ବାୟୁ, ଗଛଲତା ଓ ଜୀବଜନ୍ତୁଙ୍କୁ ନେଇ ପରିବେଶ ଗଠିତ। ପରିବେଶ ହିଁ ଜୀବଜଗତର ଆଧାର। ଯଦି ପରିବେଶ ସୁରକ୍ଷିତ ରହିବ, ତେବେ ହିଁ ପୃଥିବୀରେ ଜୀବନ ବଞ୍ଚି ରହିବ। କିନ୍ତୁ ଆଧୁନିକ ଯୁଗରେ ମଣିଷର କାର୍ଯ୍ୟକଳାପ ଯୋଗୁଁ ଆମ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ପ୍ରଦୂଷଣର କାରଣ ଲେଖିବ। ଜନସଂଖ୍ୟା ବୃଦ୍ଧି, ଜଙ୍ଗଲର କ୍ଷୟ, କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଏବଂ ପ୍ଲାଷ୍ଟିକ୍ର ଅତ୍ୟଧିକ ବ୍ୟବହାର ପରିବେଶକୁ ନଷ୍ଟ କରୁଛି। ବାୟୁ ପ୍ରଦୂଷଣ ଯୋଗୁଁ ନାନା ପ୍ରକାର ରୋଗ ବଢ଼ୁଛି ଏବଂ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ଜଳ ପ୍ରଦୂଷଣ ଦ୍ୱାରା ନଦୀ ଓ ସମୁଦ୍ରର ଜୀବମାନେ ବିପଦରେ ପଡ଼ୁଛନ୍ତି। ତାପରେ ଲେଖିବା ସୁରକ୍ଷାର ଉପାୟ। ପରିବେଶକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଥିପାଇଁ ଆମକୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ହେବ। ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ସହ ଆବର୍ଜନାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ଉଚିତ। ଜଳ ଓ ବାୟୁକୁ ନିର୍ମଳ ରଖିବା ପାଇଁ ସୌର ଶକ୍ତି ଭଳି ପ୍ରାକୃତିକ ଶକ୍ତିର ବ୍ୟବହାର ବଢ଼ାଇବାକୁ ହେବ। ସ୍କୁଲ ଓ ସମାଜରେ ସଚେତନତା ସୃଷ୍ଟି କରିବା ଜରୁରୀ। ତାପରେ ଉପସଂହାର। ପରିବେଶ ହେଉଛି ପ୍ରକୃତିର ଅମୂଲ୍ୟ ଦାନ। ଏହାର ସୁରକ୍ଷା କଲେ ହିଁ ଆମେ ଆଗାମୀ ପିଢ଼ିକୁ ଏକ ସୁନ୍ଦର ଓ ସୁସ୍ଥ ପୃଥିବୀ ଦେଇପାରିବା। ପରିବେଶ ବଞ୍ଚିଲେ ହିଁ ଜୀବଜଗତ ବଞ୍ଚିବ। ଏହି ମନ୍ତ୍ରକୁ ପାଥେୟ କରି ଆମେ ସମସ୍ତେ ଶପଥ ନେବା ଉଚିତ। ତାପରେ ଏଠି ତୁମ ମେନ୍ ପଏଣ୍ଟସ୍ କେତେଟା ଉଲ୍ଲେଖ ଅଛି। ଡିଫାଇନ୍ ଏନଭିରନମେଣ୍ଟ, ଏଇଟା ଉପକ୍ରମ। ଡିଫାଇନ୍ ଏନଭିରନମେଣ୍ଟଟା ଉପକ୍ରମରେ ଲେଖାଯାଇଛି, ମାନେ ଏନଭିରନମେଣ୍ଟର ଡେଫିନେସନ୍। କଜେସ୍ ଅଫ୍ ପଲ୍ୟୁସନ୍ କହିଲେ ପ୍ରଦୂଷଣର କାରଣ। ୱେଜ୍ ଟୁ ପ୍ରୋଟେକ୍ଟର ଅର୍ଥ ସୁରକ୍ଷାର ଉପାୟ। ଭୋକାବୁଲାରୀ, ଚତୁଃପାର୍ଶ୍ୱକୁ ସରାଉଣ୍ଡିଙ୍ଗସ୍ କୁହାଯାଏ, ନିର୍ଗତକୁ ରିଲିଜ୍ କୁହାଯାଏ, ସଚେତନତାକୁ ଆୱାରନେସ୍ କୁହାଯାଏ। ୱାର୍ଡ଼ କାଉଣ୍ଟ 125 ଅଛି ସେଥିରେ। ଏବେ ନେକ୍ସଟ ଦେଖିବା ମୋର ପ୍ରିୟ ଋତୁ ବା ତୁମ ପ୍ରିୟ ଋତୁ ଥିବ। ତୁମେ ଏଥିରେ ଉପକ୍ରମରେ ଲେଖିବ, ଓଡ଼ିଶାରେ ବର୍ଷକ 12 ମାସରେ ଛଅଟି ଋତୁ ପର୍ଯ୍ୟାୟକ୍ରମେ ଆସିଥାଏ। ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଏହି ସମସ୍ତ ଋତୁ ମଧ୍ୟରେ ଶରତ ଋତୁ ମୋର ସବୁଠାରୁ ପ୍ରିୟ। ବର୍ଷା ଋତୁ ପରେ ଆଶ୍ୱିନ ଓ କାର୍ତ୍ତିକ ମାସରେ ଏହି ଋତୁର ଆଗମନ ହୁଏ। ତାପରେ ଲେଖିବା ପ୍ରକୃତିର ଶୋଭା। ଶରତ ଋତୁରେ ପ୍ରକୃତି ଅପୂର୍ବ ଶୋଭା ଧାରଣ କରେ। ଆକାଶ ନିର୍ମଳ ଦେଖାଯାଏ ଏବଂ ଖଣ୍ଡ ଖଣ୍ଡ ଧଳା ମେଘ ଶାରଦୀୟ ଆକାଶରେ ଭାସି ବୁଲେ। ନଦୀ କୂଳରେ ଧଳା କାଶତଣ୍ଡି ଫୁଲ ପବନରେ ଦୋହଲିବା ଦୃଶ୍ୟ ଅତି ମନୋରମ। ବିଲରେ ସବୁଜ ଧାନ କ୍ଷେତ ହସି ଉଠେ ଏବଂ ପୋଖରୀରେ ନୀଳ କଇଁ ଓ ପଦ୍ମ ଫୁଲ ଫୁଟି ପ୍ରକୃତିକୁ ସଜାଇ ଦିଅନ୍ତି। ପର୍ବପର୍ବାଣୀ। ଶରତ ଋତୁ ହେଉଛି ପର୍ବପର୍ବାଣୀର ଋତୁ। ଏହି ସମୟରେ ଓଡ଼ିଶାର ବଡ଼ ପର୍ବ ଦୁର୍ଗା ପୂଜା ଅତି ଧୁମଧାମରେ ପାଳିତ ହୁଏ। ଏହା ବ୍ୟତୀତ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ମଧ୍ୟ ଏହି ଋତୁରେ ଆସିଥାଏ। ଚାରିଆଡ଼େ ଖୁସି ଓ ଉତ୍ସାହର ପରିବେଶ ଦେଖାଯାଏ। ପିଲାମାନେ ପୂଜା ଛୁଟିରେ ବହୁତ ମଜା କରନ୍ତି। ଉପସଂହାର। ଶରତ ଋତୁରେ ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଶୀତ ହୁଏ ନାହିଁ। ଏହାର ସ୍ୱଚ୍ଛ ଜଳ, ନିର୍ମଳ ବାୟୁ ଓ ଶୁଭ୍ର କାଶତଣ୍ଡି ସଭିଙ୍କ ମନ ମୋହିନିଏ। ପ୍ରକୃତିର ଏହି ମନୋହର ରୂପ ପାଇଁ ଏହାକୁ ମୁଁ ବହୁତ ଭଲ ପାଏ। ଏଇ ରଚନାରୁ ଟିପ୍ସ ତୁମ ପାଇଁ ଦିଆଯାଇଛି। Use clear headings like ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ତୁମେ ସଠିକ୍ ଭାବରେ ଉପକ୍ରମ ଉଲ୍ଲେଖ କରିବ। ପ୍ରକୃତିର ଶୋଭା, ପର୍ବପର୍ବାଣୀ, ଉପସଂହାର, ଏଗୁଡ଼ାକ ନିଟ୍ କ୍ଲିନ୍ ଭାବରେ ଉଲ୍ଲେଖ କରିବ। ଭୋକାବୁଲାରୀ, ଏଥିରେ ଶବ୍ଦ ଜ୍ଞାନରେ କାଶତଣ୍ଡି ଅର୍ଥ କାଶ ଗ୍ରାସ୍ ଫ୍ଲାୱାରକୁ କାଶତଣ୍ଡି କୁହାଯାଏ। ନିର୍ମଳ କ୍ଲିୟର, ଶାରଦୀୟକୁ ଅଟୁମନାଲ କୁହାଯାଏ। ଅଟମନାଲ, ଅଟମ୍ ସିଜନରେ ଯେଉଁଗୁଡ଼ାକ ଆସୁଛି, ସେଗୁଡ଼ାକ ଶାରଦୀୟ ବା ଅଟମନାଲ। ୱାର୍ଡ଼ କାଉଣ୍ଟ 120ରୁ 130 ମଧ୍ୟରେ ଥିଲା। ଏବେ ଦେଖିବା ପରବର୍ତ୍ତୀ ରଚନା, ଅଂଶୁଘାତ। ଉପକ୍ରମ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସୃଷ୍ଟି ହେଉଥିବା ଏକ ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଅଂଶୁଘାତ। ଯେତେବେଳେ ଶରୀରର ତାପମାତ୍ରା ସ୍ୱାଭାବିକ ଅପେକ୍ଷା ଅଧିକ ବଢ଼ିଯାଏ ଏବଂ ଶରୀର ନିଜକୁ ଥଣ୍ଡା କରିପାରେ ନାହିଁ, ସେତେବେଳେ ଅଂଶୁଘାତ ହୋଇଥାଏ। ଏହା ଶରୀର ପାଇଁ ଅତି ବିପଜ୍ଜନକ। ଲକ୍ଷଣ। ଅଂଶୁଘାତ ହେଲେ ରୋଗୀର ମୁଣ୍ଡ ବୁଲାଏ, ପ୍ରବଳ ଶୋଷ ଲାଗେ ଏବଂ ଶରୀରରୁ ଝାଳ ବାହାରିବା ବନ୍ଦ ହୋଇଯାଏ। ରୋଗୀର ମୁଣ୍ଡ ବିନ୍ଧା ହେବା ସହ ବାନ୍ତି ମଧ୍ୟ ହୋଇପାରେ। ଅଧିକ ଗୁରୁତର ହେଲେ ରୋଗୀ ଅଚେତ ହୋଇପଡ଼େ ଏବଂ ନାଡ଼ିର ଗତି ବଢ଼ିଯାଏ। ଏଇଟା ତୁମେ ଜାଣିବା ପାଇଁ ଖାଲି ଏଇ ପିକ୍ଚରଟା ଦିଆଯାଇଛି। ହିଟ୍ ଷ୍ଟ୍ରୋକ୍ ଫାଷ୍ଟ ଏଡ଼୍, ଏଇଟା କିଛି ତୁମେ ଲେଖିବା ଆବଶ୍ୟକ ନାହିଁ। ତାପରେ ଏଇଟା ଲେଖିବ, ପ୍ରତିକାର ଓ ସାବଧାନତା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଖରା ସମୟରେ, ବିଶେଷ କରି ମଧ୍ୟାହ୍ନରେ ବାହାରକୁ ଯିବା ଉଚିତ ନୁହେଁ। ବାହାରକୁ ଗଲେ ଛତା, ଟୋପି କିମ୍ବା ଓଦା ଗାମୁଛାର ବ୍ୟବହାର କରିବା ଆବଶ୍ୟକ। ପ୍ରଚୁର ପରିମାଣରେ ପାଣି, ତୋରାଣି, ଲସି କିମ୍ବା ପଇଡ଼ ପାଣି ପିଇବା ଉଚିତ। ଅଂଶୁଘାତର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଥଣ୍ଡା ଜାଗାକୁ ନେଇ ଶରୀରକୁ ଓଦା କପଡ଼ାରେ ପୋଛିଦେବା ଉଚିତ ଏବଂ ପ୍ରଚୁର ORS ପିଇବାକୁ ଦେବା ଆବଶ୍ୟକ। ତାପରେ ଉପସଂହାର। ଅଂଶୁଘାତ ଏକ ଗମ୍ଭୀର ସମସ୍ୟା ହେଲେ ମଧ୍ୟ ସଚେତନତା ଦ୍ୱାରା ଏଥିରୁ ରକ୍ଷା ମିଳିପାରିବ। ବିଶେଷ କରି ଶିଶୁ ଓ ବୃଦ୍ଧମାନେ ଏଥିପ୍ରତି ଅଧିକ ସତର୍କ ରହିବା ଜରୁରୀ। ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ସତର୍କ ସୂଚନାକୁ ମାନି ଚଳିଲେ ଆମେ ଅଂଶୁଘାତରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିପାରିବା। ଏଥିରେ ତୁମ ପାଇଁ ଟିପ୍ସ ଦିଆଯାଇଛି ଶିକ୍ଷକଙ୍କ ତରଫରୁ, ମାନେ ମୋ ତରଫରୁ। ଦେଖ, meaning: Explain that ଅଂଶୁଘାତ is the Odia word for heat stroke. ତ ଏଠାରେ ହିଟ୍ ଷ୍ଟ୍ରୋକ୍କୁ ଓଡ଼ିଆରେ ଅଂଶୁଘାତ କୁହାଯାଏ। ଭୋକାବୁଲାରୀ ୱାର୍ଡ଼: ରୌଦ୍ର ତାପକୁ ସ୍କର୍ଚିଂ ହିଟ୍ କୁହାଯାଏ। ପ୍ରତିକାର ଅର୍ଥ ପ୍ରିଭେନ୍ସନ୍, ସଚେତନତା ଅର୍ଥ ଆୱାରନେସ୍। 125ରୁ 130 ୱାର୍ଡ଼ସ୍ ମଧ୍ୟରେ ଅଛି। ପରବର୍ତ୍ତୀ ରଚନା, ଉତ୍କଳ ଦିବସ। ଉପକ୍ରମ: ଏପ୍ରିଲ ମାସ 1 ତାରିଖଟି ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗୌରବମୟ ଦିବସ। ଏହି ଦିନକୁ ଆମେ ଉତ୍କଳ ଦିବସ ବା ଓଡ଼ିଆ ଦିବସ ଭାବେ ପାଳନ କରୁ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଇତିହାସ ଓ ସଂଗ୍ରାମ: ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅନେକ ବରପୁତ୍ର ନିଜର ଜୀବନ ଉତ୍ସର୍ଗ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଫକୀରମୋହନ ସେନାପତିଙ୍କ ଭଳି ମହାପୁରୁଷମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ଲାଭ କରିଥିଲା। ସେମାନଙ୍କ ତ୍ୟାଗକୁ ମନେ ପକାଇବା ପାଇଁ ଏହି ଦିବସ ପାଳିତ ହୁଏ। ପାଳନ ପ୍ରଣାଳୀ: ଏହି ଦିନ ସାରା ଓଡ଼ିଶାରେ ଉତ୍ସବର ପରିବେଶ ଦେଖାଯାଏ। ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ଗଳିକନ୍ଦିରେ ସଭାସମିତି ଅନୁଷ୍ଠିତ ହୁଏ। ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଏ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଯାଏ। ଉପସଂହାର: ଉତ୍କଳ ଦିବସ ଆମକୁ ଏକତା ଓ ଦେଶପ୍ରେମର ଶିକ୍ଷା ଦିଏ। ଆମ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଆମେ ଏହି ଦିନ ଶପଥ ନେବା ଉଚିତ। ଜଣେ ଓଡ଼ିଆ ଭାବେ ଆମେ ନିଜର ଭାଷା ଓ ସଂସ୍କୃତି ପାଇଁ ସର୍ବଦା ଗର୍ବିତ ରହିବା ଆବଶ୍ୟକ। ଏଠାରେ କିଛି ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ହାଇଲାଇଟ୍ସ ଦିଆଯାଇଛି। କି ଡେଟ୍ ମନେ ରଖିବ, that is ମୁଖ୍ୟ ତାରିଖ 1936 ମସିହା ଏପ୍ରିଲ 1। ଗ୍ରେଟ୍ ଲିଡର ସେତେବେଳେ ଥିଲେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି। ଦେନ୍ ଏଠାରେ ଷ୍ଟେଟ୍ ଆନ୍ଥେମ୍ ହେଉଛି ଆମର ବନ୍ଦେ ଉତ୍କଳ ଜନନୀ। ଆଉ ୱାର୍ଡ଼ କାଉଣ୍ଟ 120ରୁ 130 ଶବ୍ଦ ମଧ୍ୟରେ ଏହା ଲେଖାଯାଇଛି। ଆମେ ଜାନୁଆରୀ 2026 ଠାରୁ ଧୀରେ ଧୀରେ ଉପରକୁ ଆମେ ଲାଷ୍ଟ ଏପ୍ରିଲ 2025 ଏ ପର୍ଯ୍ୟନ୍ତ ଏବେ ଆଲୋଚନା କଲେ। ଏବେ ଲାଷ୍ଟ ଯେଉଁ ଏସେ ଥିଲା, ସେଟା ହେଉଛି ଉତ୍କଳ ଦିବସ। ଏମିତି ଟୋଟାଲ୍ ସବୁତକ ରଚନା ଆମେ କଭର୍ କରିଛନ୍ତି ଏଥିରେ। ପିଲାମାନେ, ଏକ୍ଜାମ୍ ପ୍ରିପାରେସନ୍ ତୁମେ କେମିତି କରୁଛ, ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ ତୁମ ପାଇଁ। ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ବା ସଲ୍ୟୁସନ୍ ସହିତ annual exam friendly, annual exam most probable 2025-26 ପାଇଁ ଆଲୋଚନା କରିବା। If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message. Our mobile number is 6372482818. Please like the video and share among your friends. Write your comment in comment section. Soon we will meet in a new video. Till then, thank you. Bye bye and take care.